କ'ଣ କରୁଛୁ କିରେ ଆମେ? କ୍ରିକେଟ ଖେଳୁଛୁ ତୁ? ତୋର କୋଉ କ୍ଲାସ ହେଲା? ଦଶମ ପଢିଲଣି ତୁ? ଦଶମ ପଢିଲଣି କ ଏଠିକି ପିଲାଟା ତୁ ଦଶମ ପଢିଲଣୁ? ବଡ଼ ପିଲା ହେଇଗଲଣି। ପିଲା ସବୁ ସଫ୍ଟ ରୁ ଲଭ୍ କରୁଛନ୍ତି, ତୋର ଲଭ୍ ଫଭ୍ ହେଲାଣି କି ନାହିଁ? ଟୋକା ଆମର ଲଭ କାହିଁ କରୁନି, ଚାଲ ଜାଣିବା ଆଗକୁ। କଣ ପାଇଁ ୟୁଟ୍ୟୁବରେ ଯୋଉ ଭଲ ଥିଲା ସେ ସୋନାଲି କଣ ତାକୁ ଧୋକା ଦେଲା ପରା? କଣ ପାଇଁ ହେଲା ମୁଁ କଣ ଜାଣିଛି, ତୁ କହିବୁ ଯଦି କହୁନୁ। ଆମେ ଜାଣିନେ ହଁ ସୁଇସାଇଡ କରିକି ମୟା ଧର୍ମ। ଆଚ୍ଛା ଆଚ୍ଛା, ଯାହା ହଉ ତୋ ଚିନ୍ତାଧାରା ଗୁଡ଼ିନା କଣ, ରହୁନୁ ଟିକେ କଥା ହବା।